ଓଡ଼ିଶାର ଭାତହାଣ୍ଡିରୁ ଧାନ କିଣା ଆରମ୍ଭ। ବରଗଡ଼ର ବିଭିନ୍ନ ମାର୍କେଟ ୟାର୍ଡରେ ଆରମ୍ଭ ହୋଇଛି ଧାନ କିଣା ବିକା। ବରଗଡ଼ ଜିଲ୍ଲାରେ 1,33,094 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। 1,44,041 ଜଣ ଚାଷୀଙ୍କୁ ଟୋକେନ୍ ଇସ୍ୟୁ କରାଯାଇଛି। ବରଗଡ଼ ଜିଲ୍ଲାରେ ସବୁ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ଅନୁସାରେ ପ୍ରାୟ 90% ଚାଷୀଙ୍କୁ ମିଳିଛି ଟୋକନ। ଚଳିତ ଖରିଫ ପାଇଁ ବରଗଡ଼ ଜିଲ୍ଲା ଯେଉଁ କମିଟିର ନିଷ୍ପତ୍ତି କ୍ରମେ ଆଜିଠୁ ବିଧିବଦ୍ଧ ଭାବରେ ଧାନ କିଣି ପ୍ରକ୍ରିୟା ଆରମ୍ଭ ହୋଇଛି। ଆମର କୋଅପରେଟିଭ ଡିପାର୍ଟମେଣ୍ଟ, ସିଭିଲ ସପ୍ଲାଏ ଏବଂ RMC ମିଳିତ ଭାବରେ ସମସ୍ତ ମଣ୍ଡିରେ ଆଜି ପ୍ରକ୍ରିୟା ଷ୍ଟାର୍ଟ ହୋଇଛି, ଆମର ଆରମ୍ଭ ହୋଇଗଲାଣି। ତେଣୁ ଏହି ଧାନ କ୍ରୟଟା ସୁରୁଖୁରୁରେ ଚାଲିବା ପାଇଁ ଆମେ ସମସ୍ତ ଚାଷୀ ସଂଗଠନ ତଥା ଚାଷୀମାନଙ୍କୁ ଅନୁରୋଧ କରୁଛୁ ଏବଂ ନିହାତି ଭାବରେ ଆଶା କରୁଛୁ କି ଏହି ଧାନ ପ୍ରକ୍ରିୟାଟା ସୁରୁଖୁରୁରେ ଆରମ୍ଭ ହୋଇକି ଶେଷ ହେବ। ସେହିପରି 12 ସମ୍ବଲପୁରରେ ଧାନ ସଂଗ୍ରହ କରାଯିବ। ଜିଲ୍ଲାରେ 53,147 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 42,423 ଜଣଙ୍କୁ ଟୋକନ ଇସ୍ୟୁ କରାଯାଇଛି। ସମସ୍ତ ଟୋକନର ଭ୍ୟାଲିଡିଟି 1 ମାସ ରହିବ। ଧାନ ସଂଗ୍ରହର 7 ଦିନ ପୂର୍ବରୁ ଟୋକନ ଯୋଗାଇ ଦିଆଯିବ। ଟୋକନକୁ ନୋଟିସ୍ ବୋର୍ଡରେ ମରାଯିବା ସହିତ ପ୍ରତି ଚାଷୀଙ୍କ ମୋବାଇଲକୁ ମେସେଜ୍ ଯିବ, ଯେଉଁଥିରେ ଧାନ ସଂଗ୍ରହ କରାଯିବାର ତାରିଖ ବିଷୟରେ ସୂଚନା ଦିଆଯିବ। ଧାନ ସଂଗ୍ରହ କେବେ ହେବ ସେ ନିଷ୍ପତ୍ତି ଜିଲ୍ଲାସ୍ତରୀୟ କମିଟି ନେବ। ବଡ଼ ବଡ଼ ଜିଲ୍ଲା ୱେଷ୍ଟର୍ଣ୍ଣ ଓଡ଼ିଶାର ତାଙ୍କର ପ୍ରୋକ୍ୟୁରମେଣ୍ଟ ଡେଟ୍ 15 ତାରିଖ ଭିତରେ ହେବ ଏବଂ 15-30 ଭିତରେ ଆମର ଯେଉଁମାନଙ୍କର ଲେସ୍ ପ୍ରୋକ୍ୟୁରିଂ ଡିଷ୍ଟ୍ରିକ୍ଟ ସେମାନଙ୍କର ଡେଟ୍ ହେବ ଯେ ସେ କେଉଁଦିନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ସେ ତାର ପ୍ରୋକ୍ୟୁରମେଣ୍ଟ କେବେ ହେବ ସେ ବାବଦରେ କନ୍ସର୍ଣ୍ଣ ଜିଲ୍ଲାର ଯେଉଁ DLPC ଅଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି, ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ ଡିସିସନ୍ ନିଏ। ବର୍ତ୍ତମାନ ପ୍ରାୟ 10 ଜିଲ୍ଲାର ଡେଟ୍ ହୋଇସାରିଲାଣି। ଆଉ ବର୍ତ୍ତମାନ ଆମର ପ୍ରଥମ ଆରମ୍ଭ ହେଉଛି ଆଜି, ଯେଉଁଟା ବରଗଡ଼ ଜିଲ୍ଲାରୁ ଆରମ୍ଭ ହେଉଛି। ତାପରେ 9-13-12 ତାରିଖରେ ଅଛି ସମ୍ବଲପୁର ଅଛି, ଆଉ ତାପରେ ଅଲଗା ଡିଷ୍ଟ୍ରିକ୍ଟ ସବୁ କଳାହାଣ୍ଡି ତା ପୂର୍ବରୁ ଅଛି, ସବସିକ୍ୱେଣ୍ଟଲି ହେବ। ତେଣୁ ଆଜି ଆମର ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ଏ ବର୍ଷ ପାଇଁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 10 ଜିଲ୍ଲାରେ ସମୟ ନିର୍ଦ୍ଧାରଣ ହୋଇସାରିଛି। ଜଳସେଚିତ ଜମିରେ 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଜମିରେ 13 କ୍ୱିଣ୍ଟାଲ ଧାନ ଦେଇପାରିବେ। 10 ଏକରରୁ ଅଧିକ ଜମି ଥିବା ଚାଷୀଙ୍କ ତଦନ୍ତ କରାଯାଉଛି। ପ୍ରକ୍ରିୟା ଶେଷ ହେଲେ ଟୋକନ ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।